ନିଜ ବାପାଙ୍କ ପାଖରେ ବସି ଏବେ କଇଁ କଇଁ ହୋଇ କାନ୍ଦୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ଆଉ ନିଜ ବାପାଙ୍କ କେମିତି ଭଲ ହେବେ, କେମିତି ସୁସ୍ଥ ହୋଇ ଘରକୁ ଫେରିବେ, ତାହାକୁ ନେଇ ଚିନ୍ତା କରୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ବି କିଛି ଦିନ ତଳେ ଅଭିନେତା ଉତ୍ତମ ମହାନ୍ତିଙ୍କ ଏବେ ସ୍ୱାସ୍ଥ୍ୟ ଅବସ୍ଥା ହୋଇଥିଲା ଖରାପ। ତେବେ ସେ ଭୁବନେଶ୍ୱର ଗୋଟିଏ ଘରେ ହସ୍ପିଟାଲରେ ପ୍ରଥମେ ଚିକିତ୍ସିତ ହେବା ପରେ ଦେହ ସଂକଟପନ୍ନ ହେବାରୁ ତାଙ୍କୁ ନିଆଯାଇଥିଲା ଦିଲ୍ଲୀକୁ। ତେବେ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଏବେ ଗୋଟେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଅଭିନେତା ଉତ୍ତମ ମହାନ୍ତି। ସୂଚନା ଆସୁଛି କି କାଳେ ବର୍ତ୍ତମାନ ସମୟରେ ଭେଣ୍ଟିଲେଟର ଏବେ ବି ବାହାରି ପାରୁନାହାନ୍ତି ଅଭିନେତା ଉତ୍ତମ ମହାନ୍ତି। ତେବେ ଦିନକୁ ଦିନ ବିତି ଯାଉଛି, ହେଲେ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଆସୁନାହିଁ ସୁଧାର। ଏଇଥିପାଇଁ ତ ଏବେ ବହୁତ ବ୍ୟସ୍ତ ଭିତରେ ରହୁଛନ୍ତି ତାଙ୍କ ପୁଅ ବାବୁସାନ। ହେଲେ ବାବୁସାନ କରିବେ କ'ଣ? ନିଜ ବାପା ପାଇଁ ଏବେ ସେ ନିଜେ ବସି ଗୁମୁରି ଗୁମୁରି କାନ୍ଦୁଥିବାର ସୂଚନା ଆସୁଛି, କାହିଁକି ନା ସେ ତାଙ୍କ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି।